ବାଲେଶ୍ୱର ଇନ୍ପୋସିଟି ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ଟଙ୍କାକୁ ବିଟ୍ କଏନ୍ରେ ବିନିଯୋଗ କରିଛନ୍ତି ଅଭିଯୁକ୍ତ। ରାଜ୍ୟ ବାହାରର ଏହି ଲୁଟେରା ଅନ୍ୟ ମାମଲାରେ ଜେଲ୍ରେ ଅଛନ୍ତି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଟଙ୍କା ଜବତ ପାଇଁ ପୁଲିସ ଉଦ୍ୟମ। ରାଜ୍ୟରେ ଆଉ 1494 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 867, ସ୍ଥାନୀୟ ଅଞ୍ଚଳରୁ 627 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 298768କୁ ବୃଦ୍ଧି। ପୁଣି 15 ମୁଣ୍ଡ ନେଲା ମହାମାରୀ। ଭାରତରେ ପୁଞ୍ଜିନିବେଶ ପାଇଁ ଧର୍ମେନ୍ଦ୍ରଙ୍କ ନିମନ୍ତ୍ରଣ। ଶକ୍ତି କ୍ଷେତ୍ରରେ ଭାରତକୁ ଉତ୍ପାଦନ ହବ୍ରେ ପରିଣତ ପାଇଁ ଆହ୍ୱାନ। କରୋନା କାଳରେ ଏଲ୍ପିଜି ଯୋଗାଣ ପାଇଁ ଓପେକ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଭିଜିଲାନ୍ସ ଆଲୋରେ ଦୁଇ କିରାନୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଅଭିଯୋଗରେ ଚଢ଼ଉ କଲା ଭିଜିଲାନ୍ସ। ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର କିରାନୀଙ୍କ ଘରେ ଚଢ଼ଉ। ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ ଘର ସମେତ 4 ଜାଗାରେ ଭିଜିଲାନ୍ସ ଚଢ଼ଉ। ନଭେମ୍ବର ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। କେବେ ସ୍କୁଲ ଖୋଲିବ ବିଭାଗ ପକ୍ଷରୁ ଜଣାଇ ଦିଆଯିବ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମେତା। ବର୍ଷାଙ୍କ ଅଧିକାରକୁ ଖଣ୍ଡନ କରିବାକୁ ପ୍ରୟାସ। ଶାଶୁଘର ଛାଡ଼ିବାକୁ ଆସୁଛି ଧମକପୂର୍ଣ୍ଣ ଚିଠି। ଶାଶୁଘରେ ରହି ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି କହିଥିଲେ କୋର୍ଟ। ସେପଟେ ବର୍ଷାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବ କମାର। ଲଣ୍ଡନ ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ। 12 ବୁକିଂ, 16 ହେବ ଟେଷ୍ଟିଂ। କୋଭିଡ୍ ଲକ୍ଷଣ ଥିଲେ ଟେଷ୍ଟିଂ ମନା। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ଜମି ଅଧିଗ୍ରହଣ ପ୍ରସଙ୍ଗ। 7 ବିସ୍ଥାପିତ ପରିବାରକୁ 6 ସପ୍ତାହ ମଧ୍ୟରେ ନିର୍ବିବାଦୀୟ ଜମି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିସ୍ଥାପନ ପୁନର୍ବାସ ନୀତି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ।